ଜିଲ୍ଲାର ଏମିତି ଏକ ଲୋମହର୍ଷଣକାରୀ କାହାଣୀ ଭିତରକୁ ଯିବା ଯାହା ଶୁଣିଲେ ଆପଣଙ୍କ ରୁମ୍ ଟାଙ୍କୁରି ଉଠିବ। ଏହା ଏମିତି ଏକ ରହସ୍ୟ ଯାହା ପିଢ଼ି ପରେ ପିଢ଼ି କୁଶପଲ୍ଲୀ ନାମକ ଗୋଟିଏ ପୂରା ଗାଁକୁ ଭୟଭୀତ କରି ରଖିଛି। ଗାଁ ମୁଣ୍ଡରେ ଥିବା ସେହି ଛୋଟ ପୁରୁଣା କୂଅଟି କେମିତି ସମସ୍ତଙ୍କ ପାଇଁ ଏକ ଜୀବନ୍ତ ଆତଙ୍କ ପାଲଟିଗଲା ସେ ବିଷୟରେ ଆଜି ଆମେ ଏହି ଉପସ୍ଥାପନାରେ ଖୋଜିବାକୁ ଚେଷ୍ଟା କରିବା। ତେବେ ଆଉ ଡେରି ନକରି ସିଧାସଳଖ ସେହି ଅନ୍ଧାରିଆ ଅତୀତ ଭିତରକୁ ପ୍ରବେଶ କରିବା। ଆଚ୍ଛା, ଟିକେ ଭାବନ୍ତୁ ତ ଏମିତି ଏକ ଚେତାବନୀ ବିଷୟରେ। ଗାଁର ବୟସ୍କ ଲୋକମାନେ ସବୁବେଳେ ଗୋଟିଏ କଥା କହୁଥିଲେ, ସୂର୍ଯ୍ୟ ବୁଡ଼ିଲେ ସେ କୂଅ ଆଡ଼କୁ ଜମା ଯିବନି, ଯିଏ ବି ଯାଇଛି ଆଉ ଫେରିନି। ଏହି ଗୋଟିଏ ଧାଡ଼ି କଥା ହିଁ ଆମର ଏହି ଅନୁସନ୍ଧାନ ପାଇଁ ଏକ ସ୍ପଷ୍ଟ ମୂଳଦୁଆ ପକାଉଛି। କୁଶପଲ୍ଲୀର ଲୋକମାନେ ସେହି କଳା କୂଅକୁ କେତେ ଭୟ କରୁଥିଲେ ତାହା ଏଇଥିରୁ ହିଁ ଜଣାପଡ଼ୁଛି। କଥାଟା ଖାଲି ଡରର ନଥିଲା, ବରଂ ଜୀବନ ଆଉ ମୃତ୍ୟୁର ଏକ ଗମ୍ଭୀର ଖେଳ ଥିଲା। ଆଗକୁ ବଢ଼ିବା ପୂର୍ବରୁ ଆସନ୍ତୁ କାହାଣୀର ପୃଷ୍ଠଭୂମିଟାକୁ ଟିକେ ଭଲ ଭାବେ ବୁଝିନେବା। ପ୍ରଥମେ ସେହି ଜାଗାଟି କଥା ଚିନ୍ତା କରନ୍ତୁ। ଗଞ୍ଜାମର କୁଶପଲ୍ଲୀ ଗାଁର ସେହି ନିଛାଟିଆ କୂଅ, ଯାହା ଚାରିପାଖରେ ଏତେ ଘନ ଗଛ ଥିଲା ଯେ ଖରାଦିନେ ଦିନ ଦ୍ୱିପ୍ରହରେ ବି ସେଠି ଅନ୍ଧାର ଲାଗୁଥିଲା। ଆଉ ତାପରେ ଆସୁଛନ୍ତି ଆମ କାହାଣୀର ମୁଖ୍ୟ ଚରିତ୍ରମାନେ ରାଜୁ, ସୁନୀଲ, ବାପି ଏବଂ ଅମିତ। ଏମାନେ ସେହି ପ୍ରକାରର ଯୁବକ ଥିଲେ ଯେଉଁମାନେ ବଡ଼ମାନଙ୍କ କଥାକୁ ଖାଲି ମଜାକ ବୋଲି ଉଡ଼େଇ ଦିଅନ୍ତି। ଆଉ ସତ କହିବାକୁ ଗଲେ ସେମାନଙ୍କର ଏହି ଅତ୍ୟଧିକ ଆତ୍ମବିଶ୍ୱାସ ହିଁ ଆଗାମୀ ବିପଦକୁ ଡାକି ଆଣିଥିଲା। ଆଉ ଏଇଠୁ ହିଁ ଆରମ୍ଭ ହେଲା ସବୁଠାରୁ ବଡ଼ ଭୁଲ। ରାଜୁର ସେହି ଦମ୍ଭଭରା କଥାଟା ଟିକେ ଶୁଣନ୍ତୁ। ଆଜି ରାତି 12ଟାରେ କଳାକୂଆ ପାଖକୁ ଯିବା, ଦେଖିବା ଭୂତ କେଉଁଠି ଅଛି। ଏହା ଖାଲି ଏକ ସାଧାରଣ କଥା ନଥିଲା, ବରଂ ଏକ ସିଧାସଳଖ ଆହ୍ୱାନ ଥିଲା ସେହି ବର୍ଷ ବର୍ଷ ଧରି ଶୋଇ ରହିଥିବା ରହସ୍ୟ ପ୍ରତି। ରାତି 12ଟାରେ ଭୂତ ଖୋଜିବାକୁ ବାହାରିବା କୌଣସି ବାହାଦୁରୀ ନଥିଲା। ତାହା ଥିଲା ଏକ ମଧ୍ୟରାତ୍ରିର ବାଜି, ଯାହାକୁ ତା ସାଙ୍ଗମାନେ ହସି ହସି ଗ୍ରହଣ କରିନେଇଥିଲେ। ଆଉ ବାସ୍ ଏହି ଗୋଟିଏ ନିଷ୍ପତ୍ତି ସବୁକିଛି ଓଲଟାପଲଟ କରିଦେଲା। ଏବେ ଚାଲନ୍ତୁ ସେହି ଅଭିଶପ୍ତ ରାତିକୁ ଯିବା। ଘଟଣାଗୁଡ଼ିକ କେମିତି କ୍ରମାଗତ ଭାବେ ଘଟିଲା ତାହା ଲକ୍ଷ୍ୟ କରିବା କଥା। ଠିକ୍ ରାତି 12ଟା। ହାତରେ ଟର୍ଚ୍ଚ ଧରି ସେମାନେ କୂଅ ପାଖରେ ପହଞ୍ଚିଲେ। ହଠାତ୍ ପରିବେଶଟା ସମ୍ପୂର୍ଣ୍ଣ ବଦଳିଗଲା। ସାଧାରଣତଃ ରାତିରେ ଯେମିତି ଝିଙ୍କାରି ବା ପବନର ଶବ୍ଦ ଶୁଭେ, ସେଠି ସେମିତି କିଛି ନଥିଲା। ଏକଦମ ପିନ୍ ଡ୍ରପ୍ ସାଇଲେନ୍ସ। ଏମିତି ଏକ ଅସ୍ୱାଭାବିକ ନୀରବତା ଯେ ନିଜ ନିଶ୍ୱାସର ଶବ୍ଦ ବି ଶୁଭିଯିବ। ଆଉ ତାର କିଛି ମୁହୂର୍ତ୍ତ ପରେ ହିଁ ସେହି ନୀରବତାକୁ ଚିରିଦେଲା କୂଅ ଭିତରୁ ଆସୁଥିବା ଜଣେ ମହିଳାଙ୍କର କାନ୍ଦଣା ଶବ୍ଦ। ଆ ଆ ବଞ୍ଚାଓ! ପ୍ରକୃତ ଆତଙ୍କର ଖେଳ ସେଇଠୁ ଆରମ୍ଭ ହୋଇଯାଇଥିଲା। ଏଇଠି ଦେଖନ୍ତୁ ମଣିଷର ମାନସିକତା କେମିତି କାମ କରେ। କାନ୍ଦଣା ଶବ୍ଦ ଶୁଣି ସୁନୀଲ ଭିତରେ ଥିବା ସ୍ୱାଭାବିକ ଡର ବା ସର୍ଭାଇଭାଲ ଇନଷ୍ଟିଙ୍କ୍ଟ ଜାଗ୍ରତ ହୋଇଗଲା। ସେ ସାଙ୍ଗେ ସାଙ୍ଗେ କହିଲା, ଭାଇ ଚାଲ ଫେରିଯିବା। କିନ୍ତୁ ଅନ୍ୟପଟେ ରାଜୁର ସେହି ପ୍ରାଣଘାତୀ ଅହଙ୍କାର ତାକୁ ଅନ୍ଧ କରିଦେଇଥିଲା। ଏତେ ଅସ୍ୱାଭାବିକ ପରିସ୍ଥିତିରେ ବି ସେ କହୁଛି, କିଏ ମଜାକ କରୁଛି? ଏହା ସ୍ପଷ୍ଟ ଦର୍ଶାଉଛି ଯେ ଅହଙ୍କାର କିପରି ବିପଦ ସମୟରେ ମଣିଷକୁ ସତ୍ୟ ଦେଖିବାକୁ ଦିଏ ନାହିଁ। ତେବେ ଏବେ ଆପଣମାନେ ନିଶ୍ଚୟ ଭାବୁଥିବେ, ସେ କଳା କୂଅର ଘନ ଅନ୍ଧାର ଭିତରେ ପ୍ରକୃତରେ ଥିଲା କଣ? ଯେତେବେଳେ ରାଜୁ ନିଜ ବୋକାମି ଯୋଗୁଁ ସେହି କାନ୍ଦଣା ଶବ୍ଦର ଉତ୍ସ ଜାଣିବା ପାଇଁ ସିଧା କୂଅ ଭିତରକୁ ଟର୍ଚ୍ଚ ମାରିଲା, ସେତେବେଳେ ସେଠି କଣ ଥିଲା? ଆମର ଏହି ବିଶ୍ଳେଷଣ ବର୍ତ୍ତମାନ ତାର ସବୁଠାରୁ ଭୟଙ୍କର ଏବଂ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚିଛି। ଏମିତି କଣ ଜିନିଷ ଥିଲା ସେଠି ଯାହା ପିଢ଼ି ପରେ ପିଢ଼ି ଲୋକଙ୍କୁ ସେହି ବାଟ ଦେଇ ଯିବାକୁ ଅଟକାଉଥିଲା? ଆସନ୍ତୁ ଦେଖିବା। ମୂଳ ତଥ୍ୟ ଯେଉଁ ରକ୍ତ ଜମାଇଦେବା ଭଳି ଦୃଶ୍ୟର ବର୍ଣ୍ଣନା କରୁଛି, ତାହା ପ୍ରକୃତରେ ଭୟାନକ। ଯେମିତି ହିଁ ଟର୍ଚ୍ଚର ଆଲୋକ କୂଅ ଭିତରେ ପଡ଼ିଲା, ସେଠାରେ ଧଳା ଶାଢ଼ୀ ପିନ୍ଧିଥିବା ଏକ ରହସ୍ୟମୟୀ ମହିଳା ଦେଖାଗଲା। ତାର କେଶ ତଳକୁ ଲଟକି ରହିଥିଲା, ଆଉ ଯେତେବେଳେ ସେ ଧୀରେ ଧୀରେ ନିଜ ମୁଣ୍ଡ ଉପରକୁ ଉଠାଇଲା, ମାଇଣ୍ଡ ଇଟ୍, ସବୁଠାରୁ ଭୟଙ୍କର କଥା ଥିଲା ତାର ଚେହେରା। ତାର ଆଖି ନଥିଲା, ସେଠାରେ ଥିଲା କେବଳ କଳା ଖାଲି ଗର୍ତ୍ତ। ଟିକେ କଳ୍ପନା କରନ୍ତୁ ତ ସେହି ମୁହୂର୍ତ୍ତଟାକୁ। ଏହି ଗୋଟିଏ ଦୃଶ୍ୟ ହିଁ ଆତଙ୍କର ମାତ୍ରାକୁ ଶୀର୍ଷରେ ପହଞ୍ଚାଇ ଦେଉଛି। ଆଉ ତାପରେ ଘଟିଲା ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ପରିବର୍ତ୍ତନକୁ ଟିକେ ଲକ୍ଷ୍ୟ କରନ୍ତୁ। ଗୋଟିଏ ସେକେଣ୍ଡ ଆଗରୁ ଯେଉଁ ସ୍ୱର ସାହାଯ୍ୟ ପାଇଁ କାନ୍ଦି କାନ୍ଦି ଆକୁଳ ନିବେଦନ କରୁଥିଲା, ତାହା ହଠାତ୍ ଏକ ଭୟଙ୍କର ଏବଂ ଉପହାସପୂର୍ଣ୍ଣ ଅଟ୍ଟହାସରେ ବଦଳିଗଲା। ଏହି ଶବ୍ଦ କେବଳ ଗୋଟେ ହସ ନଥିଲା, ଏହା ଥିଲା ସିଧାସଳଖ ମୃତ୍ୟୁର ଡାକ। ଏହି ଆକସ୍ମିକ ପରିବର୍ତ୍ତନ ପରିସ୍ଥିତିକୁ ଆହୁରି ସାଂଘାତିକ କରିଦେଲା, ଆଉ ସେହି ଯୁବକମାନେ ବୁଝିଗଲେ ଯେ ସେମାନେ କେଉଁ ବିପଦରେ ଫସି ଯାଇଛନ୍ତି।
ସବୁକିଛି ଏତେ ଜଲ୍ଦି ଆଉ ନିର୍ଦ୍ଦୟ ଭାବରେ ଘଟିଗଲା ଯେ ଭାବିବାକୁ ବି ସମୟ ମିଳିଲାନି। ଆଖି ପିଛୁଳାକେ ସେହି ମହିଳା କୂଅ ଭିତରୁ ବାହାରି ରାଜୁ ସାମ୍ନାରେ ଆସି ଠିଆ ହୋଇଗଲା। ତାର ହାତଗୁଡ଼ିକ ଅସ୍ୱାଭାବିକ ଭାବରେ ବହୁତ ଲମ୍ବା ଥିଲା, ଯାହାଦ୍ୱାରା ସେ ସହଜରେ ରାଜୁର ବେକକୁ ଧରି ପକାଇଲା। ଆଉ ତାପରେ ସେହି ଶିହରଣ ଖେଳାଇଦେବା ଭଳି ଶବ୍ଦ, ତୁ ମୋତେ ଡାକିଥିଲୁ, ଏବେ ତୁ ମୋ ସହ ରହିବୁ। ସେହି ଅଦୃଶ୍ୟ ଶକ୍ତି କିପରି ଏକ ଭୌତିକ ରୂପ ନେଇ ସେହି ଅହଙ୍କାରୀ ରାଜୁକୁ ଏକୁଟିଆ କରି ନିଜ କବ୍ଜାକୁ ନେଇଗଲା, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଭୟରେ ଆତ୍ମହରା ହୋଇ ବାକି ତିନିଜଣ ସାଙ୍ଗ ନିଜ ଜୀବନ ବଞ୍ଚାଇବା ପାଇଁ ସେଠାର ଦୌଡ଼ି ପଳାଇଲେ। ପଛରୁ କେବଳ ରାଜୁର ଭୟଙ୍କର ଏବଂ ଅସହାୟ ଚିତ୍କାର ଶୁଣାଯାଉଥିଲା, ବଞ୍ଚାଓ, ବଞ୍ଚାଓ। କିନ୍ତୁ କିଛି ସମୟ ପରେ ସମ୍ପୂର୍ଣ୍ଣ ନୀରବତା। ସେଇ ହଠାତ୍ ନୀରବତା ହିଁ ସବୁଠୁ ବେଶୀ ଡରାଇବା ଭଳି ଥିଲା। ଏହା ସୂଚାଇ ଦେଉଥିଲା ଯେ କିଛି ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି ଆଉ ସବୁକିଛି ଶେଷ ହୋଇଯାଇଛି। ସେହି କାଳା ରାତ୍ରି କୌଣସି ମତେ ବିତିଗଲା। ଆସନ୍ତୁ ଦେଖିବା ପରଦିନ ସକାଳେ କଣ ହେଲା। ଯେତେବେଳେ ସୂର୍ଯ୍ୟ ଉଇଁଲେ ଏବଂ ଗାଁ ଲୋକେ କୂଅ ପାଖକୁ ଯିବାକୁ ସୁରକ୍ଷିତ ମଣିଲେ, ସେତେବେଳେ ସେମାନେ କଣ ଦେଖିଲେ? ସେହି ସକାଳର ଦୃଶ୍ୟ ଗାଁର ଇତିହାସରେ ସବୁଦିନ ପାଇଁ ଏକ କଳା ଦାଗ ହୋଇ ରହିଗଲା। ସେଠି ପହଞ୍ଚି ଗାଁ ଲୋକେ ଯାହା ଦେଖିଲେ, ସମସ୍ତେ ସ୍ତବ୍ଧ ହୋଇଗଲେ। ରାଜୁର ଅନ୍ତିମ ପରିଣତି ଅତି ଭୟାନକ ଥିଲା। କୂଅ ପାଖରେ ତାର ପ୍ରାଣହୀନ ଶରୀର ପଡ଼ି ରହିଥିଲା। ଆଖି ଦୁଇଟି ଖୋଲା ଥିଲା ଏବଂ ତାର ମୁହଁରେ ଏମିତି ଏକ ଭୟର ଛାପ ଥିଲା, ଯେମିତି ସେ ମରିବା ପୂର୍ବରୁ କୌଣସି ଅକଳ୍ପନୀୟ ଆତଙ୍କର ସାମ୍ନା କରିଥିଲା। ଏହି ଗୋଟିଏ ଦୃଶ୍ୟ ପ୍ରମାଣିତ କରିଦେଲା ଯେ ବୟସ୍କମାନଙ୍କର ସେହି ଚେତାବନୀ କେବଳ ଏକ ଗପ ନଥିଲା, ବରଂ ଏକ ନିଷ୍ଠୁର ଓ ପ୍ରାଣଘାତୀ ସତ୍ୟ ଥିଲା। କିନ୍ତୁ ସବୁଠାରୁ ରହସ୍ୟମୟ ଏବଂ ଆଶ୍ଚର୍ଯ୍ୟଜନକ କଥାଟା କଣ ଜାଣିଛନ୍ତି? ରାଜୁର ମୃତ ଶରୀରର ହାତରେ ଏକ ଭୟଙ୍କର ବାର୍ତ୍ତା ସ୍ପଷ୍ଟ ଭାବରେ ଲେଖା ହୋଇଥିଲା, ସେ ଏବେ ମଧ୍ୟ କୂଅ ଭିତରେ ଅଛି। ଭାବିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ଏହି ସନ୍ଦେଶ କିଏ ଲେଖିଲା, କେମିତି ଲେଖିଲା, ଏହା କେହି ଜାଣିନଥିଲେ, କିନ୍ତୁ ଏହା ଗ୍ରାମବାସୀଙ୍କ ମନରେ ଥିବା ଭୟକୁ 100 ଗୁଣ ବଢ଼ାଇ ଦେଇଥିଲା। ବାସ୍ ସେହି ଦିନଠାରୁ କୁଶପଲ୍ଲୀ ଗାଁର ଚିତ୍ର ସମ୍ପୂର୍ଣ୍ଣ ବଦଳିଗଲା। ଏହି ଗୋଟିଏ ମର୍ମନ୍ତୁଦ ଘଟଣା ଲୋକଙ୍କ ଜୀବନଶୈଳୀକୁ ପ୍ରଭାବିତ କଲା। ସେହି ରାତିର ଭୟଙ୍କର ଅଭିଜ୍ଞତା ଏବଂ ତା ପରଦିନର ଦୃଶ୍ୟ କଳା କୂଅର ଏହି କିମ୍ବଦନ୍ତୀକୁ ସ୍ଥାନୀୟ ଇତିହାସରେ ଏକ ନିରାଟ ସତ୍ୟ ଭାବରେ ସାବ୍ୟସ୍ତ କରିଦେଲା। ଆଉ ତାପରେ ଭୁଲରେ ବି କେହି ସେହି ନିଛାଟିଆ କୂଅ ଆଡ଼କୁ ପାଦ ବଢ଼ାଇବାକୁ ସାହସ କରନ୍ତି ନାହିଁ। ଆଉ ଆପଣମାନେ ଭାବୁଥିବେ କଥାଟି ବୋଧହୁଏ ସେଇଠି ସରିଗଲା। ଆଜ୍ଞା ନା, କଳା କୂଅର ଏହି ଆତଙ୍କ ସେତିକିରେ ଶେଷ ହୋଇନାହିଁ। ବିଶେଷ କରି ଅମାବାସ୍ୟାର ଘନ ଅନ୍ଧାର ରାତିରେ ସେହି ଦିଗରୁ ସେହି ଅଶରୀରୀ ମହିଳାର କାନ୍ଦଣା ଶବ୍ଦ ଏବେ ମଧ୍ୟ ଶୁଣିବାକୁ ମିଳେ ବୋଲି ସ୍ଥାନୀୟ ଲୋକେ ଦାବି କରନ୍ତି। ଏହା ପ୍ରମାଣ କରୁଛି ଯେ ସେହି ଅତୃପ୍ତ ଶକ୍ତି କେଉଁଠିକି ଯାଇନି, ଏବେ ବି ସେଇଠି ହିଁ ଉପସ୍ଥିତ ଅଛି। ଶେଷରେ ଆଉ ଗୋଟିଏ ଲୋମହର୍ଷଣକାରୀ ତଥ୍ୟ କହି ଏହି ବିଶ୍ଳେଷଣ ରଖିବି। କୁହାଯାଏ ଯେ ଯଦି ଆଜି ବି କେହି ସାହସ କରି ବା ଭୁଲରେ ସେହି କୂଅର ପାଣିକୁ ଚାହେଁ, ତେବେ ପାଣିରେ ତାକୁ ନିଜର ପ୍ରତିବିମ୍ବ ଜମା ଦେଖାଯାଏ ନାହିଁ, ବରଂ ସେହି ଆଖି ନଥିବା ଭୟଙ୍କର ମହିଳାର ମୁହଁ ତାକୁ ଚାହିଁ ରହିଥିବାର ଦେଖାଯାଏ। ଏହା ଚିନ୍ତା କରିବାକୁ ବାଧ୍ୟ କରେ ଯେ ପ୍ରକୃତିର ନିୟମ ଓ ସ୍ଥାନୀୟ ଚେତାବନୀକୁ ଅବମାନନା କଲେ କେଉଁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କଣ ସତରେ ଏମିତି କିଛି ଅଦୃଶ୍ୟ ଶକ୍ତି ଆମ ଚାରିପାଖରେ ଥାଇପାରେ? ନିଜେ ଥରେ ଚିନ୍ତା କରନ୍ତୁ। ଆମର ଏହି ରହସ୍ୟମୟ ଅନୁସନ୍ଧାନରେ ସାମିଲ ହୋଇଥିବାରେ ଧନ୍ୟବାଦ।